ଏଇଟା ଦେଖନ୍ତୁ କୁକୁଡ଼ାକୁ ସିଆର୍ଡି ଡିଜିଟ୍ ଲାଗିଯାଇଛି। ଆଖି ପୋତି ହେଇଛି ଦେଖନ୍ତୁ। ଆଖିରେ ମୁଁ ବୋରିକ୍ ଏସିଡ୍ ପାଉଡ଼ର ସାଫା କରୁଛି। କେମିତି କରିବେ ଜାଣନ୍ତୁ। ସାଫା କେମିତି ମେଡ଼ିସିନ୍ କେମିତି ୟୁଜ୍ କରିବେ। ପାଣି ଗରମ କରିଦେବେ। ଗରମ କରିଲା ପରେ ଟିକେ ରଖିଦେବେ 5 ମିନିଟ୍, ଯେମିତି ଟିକେ ଥଣ୍ଡା ହେଇଯିବ। ଟିକେ ଗରମ ଥିବ, ସେଥିରେ ବୋରିକ୍ ଏସିଡ୍ ପାଉଡ଼ରଟା ମିଶାଇ ଦେବେ। ତାପରେ ଗୋଟେ କପାରୁଆ ଆଣିବେ। କପାରୁଆରେ କୁକୁଡ଼ାର ଆଖିକୁ ପୋଛିବେ। ଦେଖନ୍ତୁ ପୋତି ହେଇଛି ଆଖିଟା। ଏଇଟା ଥଣ୍ଡା ମାସରେ ହୁଏ। ଦେଖନ୍ତୁ କେମିତି କପାରୁଆରେ ମୁଁ ସାଫା କରୁଛି। କପାରୁଆରେ ସଫା କରାଯାଉଛି। ଏମିତି ସଫା କରିବେ। ବୋରିକ୍ ଏସିଡ୍ ପାଉଡ଼ରଟା ସଫା କରିବେ। ତାପରେ ଆପଣମାନେ ଏଇଟାକୁ ମେଡ଼ିସିନ୍ ଦେବେ। ଟାଟ୍ରାସାଇକ୍ଲିନ୍ ପାଉଡ଼ର ଆଣ୍ଟିବାୟୋଟିକ୍ ଯେଉଁଟା, ସେଇଟା ଦେବେ। ସିଆର୍ଡିରେ ଭଲ କାମ ଦେବେ ସେ ମେଡ଼ିସିନ୍ ଦେବେ। ତାପରେ ଆଖିରେ ବୋରିକ୍ ଏସିଡ଼୍ରେ ସଫା କରିବେ, ତ ଜଲ୍ଦି ଠିକ୍ ହେଇଯିବ କୁକୁଡ଼ା। ନହେଲେ ଆସ୍ତେ ଆସ୍ତେ ଆଉ ଦୁହିଁ ଆଖି ଦେଖିପାରିବ ନାହିଁ, ପୋତି ହେଇଯିବ। କୁକୁଡ଼ା ଦାନା ଖାଇପାରିବନି କିଛି। ତାପରେ ଆପେ ଆପେ ମରିଯିବ। ସେଥିପାଇଁ ଷ୍ଟାର୍ଟ ହେଲା ପରେ ଏମିତି କରିବେ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ହେଲ୍ପଫୁଲ୍ ଭିଡ଼ିଓ ଆଣିବି ଆପଣଙ୍କୁ।
ଅଛି ଦେଖନ୍ତୁ ଟାଟ୍ରାସାଇକ୍ଲିନ୍ ପାଉଡ଼ର ଏଇଟା ମାନେ ଦେବେ ଆଣ୍ଟିବାୟୋଟିକ୍ଟା ଏଇଟା ଦେଖ ତ ଏଇଟା CRD ପାଇଁ ଲେଖା ହେଇଛି ଦେଖନ୍ତୁ ଥଣ୍ଡା ମାସରେ ଏଇଟା ଦେବେ କୁକୁଡ଼ାମାନଙ୍କର ଯେଉଁ ଆଖି ପୋତି ହେଇଯାଉଛି ଏଇଟା ମେଡ଼ିସିନ୍ ମୁଁ ୟୁଜ୍ କରୁଛି ଏ ମେଡ଼ିସିନ୍ଟା ୟୁଜ୍ କରିବି ତା ସାଙ୍ଗରେ ଯେଉଁଟା ବୋରିକ୍ ଏସିଡ୍ ପାଉଡ଼ରଟା ସେଇଟା ଆଖିରେ ପୋଛିବେ ଠିକ୍ ଅଛି ବୋରିକ୍ ଏସିଡ୍ଟା ମୁଁ ଦେଖେଇଦେବି